ଭଏସ୍ ଅଫ୍ ମିଡିଆ ତରଫରୁ ଜାତୀୟ ପ୍ରେସ୍ ଦିବସ ପାଳିତ। ଆଜି ଖୋର୍ଦ୍ଧା ମହିଳା ମହାବିଦ୍ୟାଳୟ ସମ୍ମିଳନୀ କକ୍ଷରେ ଭଏସ୍ ଅଫ୍ ମିଡିଆ ତରଫରୁ ରାଜ୍ୟସ୍ତରୀୟ ଜାତୀୟ ପ୍ରେସ୍ ଦିବସ ମହା ସମାରୋହରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଅବକାରୀ ଆରକ୍ଷୀ ଅଧୀକ୍ଷକ ଶ୍ରୀମତୀ ସୁମତି ତ୍ରିପାଠୀ ଗଣମାଧ୍ୟମର ପରିଚାଳନା କ୍ଷେତ୍ରରେ ପ୍ରେସ୍ କାଉନସେଲର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ଜଣାଇଥିଲେ। ପ୍ରେସ୍ର ସ୍ୱାଧୀନତା ଦାୟିତ୍ୱ ସାଙ୍ଗକୁ ଏଥିରେ ସମ୍ପୃକ୍ତ ଲୋକମାନଙ୍କର ଅଧିକାର ବାବଦରେ ସମସ୍ତଙ୍କୁ ସଚେତନ କରାଇବା ଏହି ଦିବସ ପାଳନର ଉଦ୍ଦେଶ୍ୟ ବୋଲି କହିଥିଲେ। ମୁଖ୍ୟ ବକ୍ତା ଭାବେ ଡିଏସ୍ପି ଅନିଲ ମହାନ୍ତି ବିଶ୍ୱର ଆହୁରି ଅନେକ ଦେଶରେ ପ୍ରେସ୍ କାଉନସିଲ ଅଛି, ତେବେ ଭାରତର ପ୍ରେସ୍ କାଉନସିଲର ମାନ୍ୟତା ଭିନ୍ନ, କାରଣ ସାରା ବିଶ୍ୱରେ ଏହା ଏକମାତ୍ର ସଂଗଠନ ଯାହା ପ୍ରେସ୍ର ସ୍ୱାଧୀନତା ରକ୍ଷା ପାଇଁ ଅନ୍ୟାନ୍ୟ ଅଙ୍ଗ ଉପରେ ପ୍ରଭୁତ୍ୱ ଜାହିର କରିପାରେ। ସ୍ୱତନ୍ତ୍ର ଅତିଥି ଭାବେ ଡକ୍ଟର ସଞ୍ଜୟ ପଟ୍ଟନାୟକ ଯୋଗଦେଇ ବିଭିନ୍ନ ସମୟରେ ଗଣମାଧ୍ୟମ ଉପରେ ଜୁଲୁମ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ତେଣୁ ଆଜିର ଦୁନିଆରେ ସାମ୍ବାଦିକଙ୍କ ସ୍ୱାଧୀନତାକୁ ବାରମ୍ବାର ଅନେକ ପରିସ୍ଥିତିରେ ଅଙ୍କୁଶ ଲଗାଯାଉଛି। ସାମ୍ବାଦିକତା ଏକ ନିଷ୍ଠା, ସେବା ଏବଂ ଗଣତାନ୍ତ୍ରିକ ମୂଲ୍ୟବୋଧର ପରିଚୟ। ସମାଜରେ ଘଟୁଥିବା ଅନେକ ଦୁର୍ନୀତିର ପର୍ଦ୍ଦାଫାଶ କରିବାରେ ସାମ୍ବାଦିକ ଜଣକ ଅନେକ ଚେଷ୍ଟା ଜାରି ରଖିଛି, କିନ୍ତୁ ବିଭିନ୍ନ ସମୟରେ ଅନେକ ଲୋକଙ୍କ ହିଂସାର ଶିକାର ହେବା ସହିତ ଅନେକ ମିଥ୍ୟା ମାମଲାରେ ମଧ୍ୟ ସାମ୍ବାଦିକ ଜଣକ ଫସିଯାଏ। ଅନେକ ସମୟରେ କିଛି କୁଚକ୍ରୀ ଗୋଷ୍ଠୀ ମିଥ୍ୟା ମାମଲା ସାମ୍ବାଦିକ ଉପରେ ଆଣିଥାନ୍ତି ଓ ତାର ମାନସିକ ଓ ଶାରୀରିକ ଅବସ୍ଥା ସହିତ ଜୁଲୁମ ମଧ୍ୟ କରିଥାନ୍ତି। ସମ୍ମାନିତ ଅତିଥି ଭାବେ ସାଇବର ଇନ୍ସପେକ୍ଟର ସୁଚିତ୍ରା ଜେନା, ସୁରେନ୍ଦ୍ରନାଥ ପାଢ଼ୀ, ସୂଚନା ଲୋକସମ୍ପର୍କ ଅଧିକାରୀ ଲକ୍ଷ୍ମଣ ବେହେରା, ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷ ପୁଷ୍ପାଞ୍ଜଳି ଶ୍ରୀଚନ୍ଦନ ଉପସ୍ଥିତ ଥିଲେ। ସରୋଜ ମୁଦୁଲି, ସସ୍ମିତା ମେହେର, ଶେଖ୍ ସାଇଦ ହୁସେନ ଏବଂ ରାଜ୍ୟ ଉପସଭାପତି ଲଲାଟେଣ୍ଡୁ ସେନାପତି ଉପସ୍ଥିତ ଥିଲେ। ରାଜ୍ୟ ସଭାପତି ପ୍ରଭାତ ମିଶ୍ର 4 ଜଣ ବରିଷ୍ଠ ସାମ୍ବାଦିକଙ୍କୁ ମାସକୁ 1500 ଟଙ୍କା ଭତ୍ତା ବାବଦକୁ ପ୍ରଦାନ କରାଗଲା। ରାଜ୍ୟ ସମ୍ପାଦକ ସୁକାନ୍ତ ପରିଡ଼ା ମଞ୍ଚକୁ ଅତିଥିମାନଙ୍କୁ ନିମନ୍ତ୍ରଣ କରି ମଞ୍ଚାସୀନ ହେବା ପାଇଁ କହିଥିଲେ। ଖୋର୍ଦ୍ଧା ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଧନେଶ୍ୱର ବିଧାର ମଞ୍ଚରେ ସଭା ପରିଚାଳନା କରିଥିଲେ। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଆସିଥିଲେ। ସବୁ ସାମ୍ବାଦିକଙ୍କୁ ଶେଷରେ ସମ୍ବର୍ଦ୍ଧିତ କରାଯାଇଥିଲା। ସର୍ବଶେଷରେ ରାଜ୍ୟ ଉପସଭାପତି ପି ବାଲାଜୀ ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ 23 ଜିଲ୍ଲାର 200ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଯୋଗ ଦେଇଥିଲେ। ରିପୋର୍ଟ ଭଏସ୍ ଅଫ୍ ଓଡ଼ିଶା ଲାଇଭ୍।